ସନ୍ଧ୍ୟାବେଳେ ଇଏ ଅଫିସରୁ ଆସିଲା ପରେ ଆମେ ବାହାରିଗଲୁ ଡକ୍ଟର ପାଖକୁ, କାହିଁକିନା ମୋ ହାତ ଟିକେ ମୋଡ଼ି ଯାଇଥିଲା, ତ ଡକ୍ଟର ଦେଖିବା ପାଇଁ ବାହାରିଗଲୁ। ତ ଏଇଠି ଡକ୍ଟର ଆସିନଥିଲେ, ଆମେ ଏଇଠି ୱେଟ୍ କରିଥିଲୁ। ତାପରେ ସୁନା ମାତାର ଏଇଠି କ'ଣ ଠାକୁରଙ୍କୁ ନମଉଥିଲା। ଡକ୍ଟର 6:30 ଦେଖିବେ କହିଥିଲେ, କିନ୍ତୁ ଲେଟ୍ ହେଲାଣି, ବହୁତ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି, ଆସିନଥିଲେ। ତ ଏଇଠି ଆମେ ୱେଟ୍ କରିଥିଲୁ। ତାପରେ ଏଇଠି ଫାଇନାଲି ଡକ୍ଟର ଆସିଗଲେ। ସୁନା ତାର କ'ଣ ଏଇଠି ତା ବାପାଙ୍କ ସହିତ ଯାଇଥିଲା, ନେଇ ଆସିଲା କ'ଣ ଚିପ୍ସ ଫିପ୍ସ ନେଇକି ପଳେଇ ଆସିଲା। ତ ଆମେ ଡକ୍ଟର ଫାଇନାଲି ଦେଖେଇଦେଲୁ। ଡକ୍ଟର ଦେଖେଇକି ଆମେ ଘରକୁ ବାହାରୁଥିଲୁ ତ ବର୍ଷା ହେଇଗଲା। ବର୍ଷା ହେଇଗଲା, ପୁଣି ଆଉଥରେ ଆମେ ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ତ ଫାଇନାଲି ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଫେରିଲୁ। ବାଟରେ ଆସିଲା ବେଳେ ସୁନା ମାମା ଦେଖିଦେଲା ଆମର ଖେଳଣା ଦୋକାନ। ସେଇଠି କହିଲା କି କ'ଣ ଜାଇଲୋଫୋନ୍ ନେବ ସେ। ମାନେ ଦୋକାନ ପଳେଇବ ମାନେ ଯାହା ଦେଖିବ ମୁଁ କହିବ ସେଇଟା ନେବି, କହିବ ମୁଁ ସବୁ ନେବି। ତ ଫାଇନାଲି ଗୋଟେ ଜାଇଲୋଫୋନ୍ ନେଇକି ଆମେ ଘରକୁ ଫେରିଲୁ। ବାଟରେ ଆସିଲା ବେଳେ ଆମେ ବର୍ଷା ଟିକେ ଛାଡ଼ି ଯାଇଥିଲା, ପୁଣି ଟିକେ ଟିକେ ପକାଉଥିଲା, ଯାହା ବି ହଉ। ତାପରେ ଆମେ ପଳେଇ ଆସିଲୁ। ବାଟରେ ଆସିଲା ଗୋଟେ ବିରିୟାନୀ ନେଇ ପଳେଇ ଆସିଥିଲୁ, ତ ସମସ୍ତେ ଆମେ ଖାଇଦେଲୁ ବିରିୟାନୀ। ତାପରେ ସୁନା ତା ଯେଉଁ ଜାଇଲୋଫୋନ୍ ଆଣିଥିଲା, ଏଇଠି ସେ ତାର ବସିକି ବଜାଉଥିଲା ବଜାଉଥିଲା, ଖୁସି ହେଇଯାଉଥିଲା, ଖେଳୁଥିଲା ଟିକେ। ମୁଁ ମୋ କାମ ସବୁ ସାରିକି ଚାଲି ମାନେ ବାହାରିଗଲୁ ଆମେ ଶୋଇବା ପାଇଁ। ତ ଏଇଠି ଦେଖୁନାହାନ୍ତି କେମିତି ମିଛ ମିଛରେ ସେ ଶୋଇପଡ଼ୁଛି, ମିଛରେ ଶୋଇପଡ଼ୁଛି, ଆଖି ବୁଜି ଦେଉଛି, ହସି ଦେଉଛି। ଶୋଇକି କିଏ ହସେ, ଦୁଷ୍ଟଟା। ତ ଆମେ ଚାଲିଲୁ ଶୋଇବା ପାଇଁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।